ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆମେ ପ୍ରାର୍ଥନା କରିବା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମରି, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନା କର। କୃଷ୍ଣଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 24 ତାରିଖ 2025। ଆଜିର ସୁସମାଚାର ଲୁକ ଲିଖିତ ସୁସମାଚାର 9 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ 12 ଶିଷ୍ୟମାନଙ୍କୁ ଏକତ୍ର ଡାକି ସେମାନଙ୍କୁ ଭୂତ ଛଡ଼ାଇବାର ଓ ରୋଗ ଆରୋଗ୍ୟ କରିବାର କ୍ଷମତା ତଥା ଅଧିକାର ଦେଲେ ଏବଂ ସେମାନଙ୍କୁ ଈଶ୍ୱରଙ୍କର ରାଜ୍ୟ ପ୍ରଚାର କରିବାକୁ ତଥା ପୀଡ଼ିତ ଲୋକଙ୍କୁ ଆରୋଗ୍ୟ କରିବାକୁ ପଠାଇଲେ। ସେ ସେମାନଙ୍କୁ କହିଲେ, ତୁମେ ଯିବା ବେଳେ ତୁମ ପାଇଁ ଯଷ୍ଟି କିମ୍ବା ମୁଣି, ରୁଟି କିମ୍ବା ଟଙ୍କା ଅବା ଦୁଇଟି ଜାମା ନିଅ ନାହିଁ। ଯେତେବେଳେ କୌଣସି ଗୃହରେ ପ୍ରବେଶ କରିବ, ସେହି ନଗରରୁ ଯିବା ପର୍ଯ୍ୟନ୍ତ ସେଠାରେ ହିଁ ରୁହ। ଯଦି ଲୋକେ ତୁମକୁ ସ୍ୱାଗତ ନ କରନ୍ତି, ତେବେ ସେହି ନଗରରୁ ଯିବା ବେଳେ ତୁମର ପାଦ ଧୂଳି ଝାଡ଼ି ଦିଅ। ଏହା ସେମାନଙ୍କର ବିରୁଦ୍ଧରେ ସାକ୍ଷ୍ୟ ସ୍ୱରୂପ ହେବ। ସେମାନେ ବାହାରି ଯାଇ ଗ୍ରାମେ ଗ୍ରାମେ ବୁଲି ସୁସମାଚାର ପ୍ରଚାର କଲେ ଓ ରୋଗୀମାନଙ୍କୁ ସୁସ୍ଥ କଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। କୃଷ୍ଣଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଈଶ୍ୱରଙ୍କର ରାଜ୍ୟର ସୁସମାଚାର ପ୍ରଚାର କରିବା ପାଇଁ ଏବଂ ଭୂତ ଛଡ଼ାଇବା ପାଇଁ ଆଉ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ଏହି ଜଗତକୁ ଆସିଥିଲେ। ଏବଂ ଆଜିର ସୁସମାଚାରରେ ଆମେ ଶୁଣିଲୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ 12 ଜଣ ପ୍ରେରିତମାନଙ୍କୁ ଏକତ୍ର କରି ସେମାନଙ୍କୁ ସେହି ଦାୟିତ୍ୱ, ସେମାନଙ୍କୁ ସେହି ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରିବାର ଦାୟିତ୍ୱ ସେ ପ୍ରେରିତମାନଙ୍କୁ ସେ ପ୍ରଦାନ କରିବାଟା ଆମେ ଦେଖିପାରିଲୁ। ଆଉ ଯୀଶୁ 12 ପ୍ରେରିତମାନଙ୍କୁ ଏକତ୍ର ଡାକି ସେମାନଙ୍କୁ ଭୂତ ଛଡ଼ାଇବାର ଓ ରୋଗ ଆରୋଗ୍ୟ କରିବାର କ୍ଷମତା ଏବଂ ଅଧିକାର ଦେଲେ ବୋଲିକି ଆଜିର ସୁସମାଚାରରେ ଆମେ ଶୁଣିଲୁ। ଆଉ ଯୀଶୁ ତାଙ୍କର ଅଧିକାର ପ୍ରେରିତମାନଙ୍କୁ ହସ୍ତାନ୍ତର କଲେ। ଆମେ ଜାଣିଛୁ ଯେ ଯୀଶୁ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ ଏବଂ ଭୂତ ତଡ଼ୁଥିଲେ, ମରିବା ଲୋକକୁ ସେ ଉଠଉଥିଲେ। ଆଉ ଏହି ଅଧିକାର ଯୀଶୁ ପ୍ରେରିତମାନଙ୍କୁ ପ୍ରଦାନ କରିବାଟା ଆଜି ଆମେ ଶୁଣିଲୁ। ଆଉ ବର୍ତ୍ତମାନର ପରିସ୍ଥିତିରେ ଏହି ଅଧିକାର, ଏହି ପ୍ରେରିତମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ହସ୍ତାନ୍ତର କରିଥିବା ସେହି ଅଧିକାର ଆଉ ପୁଣ୍ୟ ପିତାଙ୍କୁ, କାର୍ଡିନାଲ ମାନଙ୍କୁ, ବିଶପ ମାନଙ୍କୁ, ଫାଦର ମାନଙ୍କୁ ସେହି ଅଧିକାର ପ୍ରଭୁ ଯୀଶୁ ମାନେ ଦେଉଛନ୍ତି। ଅଭିଷେକ ସମୟରେ ସେମାନଙ୍କୁ ସେହି ଅଧିକାର ଏବଂ ଦାୟିତ୍ୱ ସେମାନଙ୍କୁ ପ୍ରଦାନ କରୁଛନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନର ପରିସ୍ଥିତିରେ ଭୂତାତ୍ମାଙ୍କୁ ଛଡ଼ାଇବାର ଏବଂ ରୋଗୀମାନଙ୍କୁ ସୁସ୍ଥ କରିବାର ସେହି ଅଧିକାର ଏବଂ କ୍ଷମତା ଏହି ଅଭିଷିକ୍ତ ବ୍ୟକ୍ତିମାନ, ପୁଣ୍ୟପିତାଙ୍କ ଠାରୁ ଆରମ୍ଭ କରି ସବୁ ଅଭିଷିକ୍ତ ବ୍ୟକ୍ତିମାନଙ୍କୁ ପ୍ରଭୁ ଦେଉଛନ୍ତି। ତେଣୁ ଆମେ ଏହି ସୁଯୋଗକୁ ବ୍ୟବହାର କରି ମଣ୍ଡଳୀରେ ଯେଉଁ ସୁଯୋଗ ଅଛି, ଅଶୁଦ୍ଧାତ୍ମା ଠାରୁ ରକ୍ଷା ପାଇବା ପାଇଁ, ରୋଗରୁ ସୁସ୍ଥ ହେବା ପାଇଁ, ଆମେ ସେହି ସୁଯୋଗକୁ ଆମେ ଉତ୍ତମ ଭାବରେ ବ୍ୟବହାର କରିବା। ଫାଦରମାନଙ୍କ ପାଖରେ ଯାଇକି, ସେହିପରି ବିଶପମାନଙ୍କ ପାଖରେ ଯାଇକି ଆମେ ପ୍ରାର୍ଥନା ମାଗିବା, ଯାହାଦ୍ୱାରା ଆମଠାରେ ଥିବା ଅଶୁଦ୍ଧ ଆତ୍ମା ଦୂର ହେଇଯିବ, ଅଶୁଦ୍ଧ ବନ୍ଧନ ଦୂର ହେଇଯିବ। ସେହିପରି ଆମେ ରୋଗରୁ ଆମେ ରକ୍ଷା ପାଇପାରିବା, ସୁସ୍ଥ ହୋଇପାରିବା। ସବୁ ପ୍ରକାର ଅଶୁଦ୍ଧ ଆତ୍ମା, ଅଶୁଦ୍ଧ ବନ୍ଧନରୁ ଆମେ ମୁକ୍ତି ପାଇପାରିବା। ତେଣୁକରି ଏହି ସୁଯୋଗକୁ ଆମେ ବ୍ୟବହାର କରିବା। ଆମେ ବିଶ୍ୱାସ କରିବା, ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରିବା, ତାଙ୍କର ଶକ୍ତିରେ ଆମେ ବିଶ୍ୱାସ କରିବା। କାରଣ ଏହି ଆମେ ଦେଖିପାରିଛୁ, ଏହି ଶକ୍ତି ଯୀଶୁଙ୍କ ଠାରୁ ଆସୁଛି। ଏଇଟା ଜଣେ ଫାଦରଙ୍କର ଶକ୍ତି ନାହିଁ, ଏହା ହେଉଛି ଯୀଶୁଙ୍କର ଶକ୍ତି। ତାଙ୍କର ପବିତ୍ର ଆତ୍ମାଙ୍କର ଶକ୍ତି ଏହି ବ୍ୟକ୍ତିମାନଙ୍କ ଠାରେ, ଫାଦର ମାନଙ୍କ ଠାରେ, ବିଶପ ମାନଙ୍କ ଠାରେ ଏବଂ କାର୍ଡିନାଲ ଏମାନଙ୍କ ଠାରେ କାର୍ଯ୍ୟ କରୁଛି। ତେଣୁକରି ଆମେ ତାହା ବିଶ୍ୱାସ କରିବା। ତୁମର ବିଶ୍ୱାସ ତୁମକୁ ରକ୍ଷା କରେ ବୋଲିକି ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ତେଣୁକରି ଆମେ ଏହି କ୍ଷମତାରେ ଏହି ଯୀଶୁ ଦେଇଥିବା ଏହି ଶକ୍ତିରେ ଆମେ ବିଶ୍ୱାସ କରି ସେହି ସୁଯୋଗକୁ ଉତ୍ତମ ଭାବରେ ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରିବା। ସାଧୁ ଯାକୋବଙ୍କର ଲିଖିତ ପତ୍ର 5 ଅଧ୍ୟାୟ 13ରୁ 15ରେ କୁହାଯାଇଛି ଯେ ଯଦି ମଣ୍ଡଳୀରେ କେହି ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ମଣ୍ଡଳୀର ବୟୋଜ୍ୟେଷ୍ଠମାନଙ୍କୁ ଡାକିକି ସେମାନେ ପ୍ରାର୍ଥନା କଲେ ରୋଗୀ ସୁସ୍ଥ ହେବେ। ତୈଳ ଲେପନ କରି ସେମାନେ ପ୍ରାର୍ଥନା କଲେ ରୋଗୀ ସୁସ୍ଥ ହେବ ବୋଲିକି କୁହାଯାଉଛି। ଏହି ବୟୋଜ୍ୟେଷ୍ଠ ମାନେ ହେଉଛନ୍ତି ଆମର ଫାଦର ମାନେ, ବିଶପ ମାନେ ଏମାନେ। ତେଣୁକରି ଏହି ବାକ୍ୟ ଅନୁସାରେ ଆମେ ଯାଜକମାନଙ୍କ ପାଖରେ ଯାଇକି ଆମେ ପ୍ରାର୍ଥନା ମାଗିବା ଏବଂ ସେମାନଙ୍କର ପ୍ରାର୍ଥନା ଦ୍ୱାରା ରୋଗୀ ସୁସ୍ଥ ହେବ ବୋଲିକି ଆଉ ସାଧୁ ଜାକୋବ ନିଜେ କହୁଛନ୍ତି। ସାଧୁ ଜାକୋବ ଥିଲେ ଜଣେ ବିଶପ ଆଉ ସେ ତେଣୁକରି ସେ କହିବା ଗୋଟେ ସତ କଥା। ତେଣୁକରି ଆମେ ପ୍ରାର୍ଥନା ଆମେ ଏହି ବୟୋଜ୍ୟେଷ୍ଠମାନଙ୍କର ନହେଲେ ଫାଦରମାନଙ୍କର ସେଇ ପ୍ରାର୍ଥନା ଆମେ ମାଗିବା। ଆଉ ଲୂକ ସୁସମାଚାର 9 ଅଧ୍ୟାୟର 2 ପଦରେ କୁହାଯାଇଛି ଯେ କୁହାଯାଇଛି, ସେମାନଙ୍କୁ ଈଶ୍ୱରଙ୍କର ରାଜ୍ୟ ପ୍ରଚାର କରିବାକୁ ପଠାଇଲେ। ତେଣୁକରି ଆମ ଭିତରେ କେତେ ଜଣ ଆମେ ପ୍ରଚାର କାମ କରୁଛୁ। ଆମର ପ୍ରଚାରର ବିଷୟ ଅନ୍ୟ କିଛି ନ ହୋଇକି ଈଶ୍ୱରଙ୍କର ରାଜ୍ୟ ହେବାର ଅଛି। ଈଶ୍ୱରଙ୍କର ରାଜ୍ୟ ମାନେ କ'ଣ? ଈଶ୍ୱରଙ୍କର ଶାସନ। ଈଶ୍ୱର ରାଜତ୍ୱ କରନ୍ତି। ପ୍ରଭୁଙ୍କର ଶାସନାଧୀନ ହେବା ପାଇଁ ଆମେ ନିଜେ ଶାସନାଧୀନ ହେବାର ଅଛି। ସେହିପରି ସମସ୍ତଙ୍କୁ ଆମେ କହିବାର ଅଛି ଈଶ୍ୱରଙ୍କର ଶାସନାଧୀନ ହେବ, ତାମାନେ ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକ ପାଳନ କରିବା ପାଇଁ ଲୋକମାନଙ୍କୁ ଶିକ୍ଷା ଦେବା। ଈଶ୍ୱର ଅଛନ୍ତି ରାଜା ଆଉ ଈଶ୍ୱର ଅଛନ୍ତି ଆମର ପିତା ଆଉ ଈଶ୍ୱର ଅଛନ୍ତି ଆମର ତ୍ରାଣକର୍ତ୍ତା। ଏହି ବିଷୟ ଆମେ ଅନ୍ୟମାନଙ୍କୁ କହିବାର ଅଛି ଆଉ ସତର୍କରେ ଆମେ ପ୍ରଚାର କରିବାକୁ ପଡ଼ିବ। ଆମର ପ୍ରଚାରର ବିଷୟ ଅନ୍ୟ କୌଣସି ବିଷୟ ଆମେ ପ୍ରଚାର କରିବା ତାହା ମାନେ ଠିକ୍ ନାହିଁ। ତେଣୁ ଈଶ୍ୱରଙ୍କର ରାଜ୍ୟକୁ ଆମେ ପ୍ରଚାର କରିବା ପାଇଁ ଆମେ ଚେଷ୍ଟା କରିବା। ଲୂକ ସୁସମାଚାର 9 ଅଧ୍ୟାୟର 3 ପଦରେ କୁହାଯାଇଛି, ଯୀଶୁ ସେମାନଙ୍କୁ କହିଲେ, ତୁମେ ଯିବା ବେଳେ ତୁମ ପାଇଁ ଯଷ୍ଟି କିମ୍ବା ମୁଣି, ରୋଟି କିମ୍ବା ଟଙ୍କା ଅବା ଦୁଇଟି ଜାମା ନିଅ ନାହିଁ। ଆଉ ଯୀଶୁ ପ୍ରେରିତମାନଙ୍କୁ ସୁସମାଚାର ପ୍ରଚାରର ଗୋଟିଏ ତାଲିମ ଦେଉଥିଲେ। ତାଲିମ ହେଉଛି ସେମାନଙ୍କ ପାଇଁ ଗୋଟେ ତାଲିମ। ସେଥିପାଇଁ ଏକା ସେମାନଙ୍କୁ ଏଇ ବିଷୟ କହିକି ସେମାନଙ୍କୁ ପଠେଇଲେ ଆଉ ଯାହାଦ୍ୱାରା ସେମାନେ ଗୋଟେ ମାନେ ଟ୍ରେନିଂ ପାଇବେ, ସେମାନେ କିଛି ଅନୁଭବ, ସେମାନେ କିଛି ଶିକ୍ଷା ପାଇବେ ଆଉ ସେମାନେ ଗୋଟେ ପ୍ରାକ୍ଟିକାଲ ଶିକ୍ଷା ସେମାନେ ପାଇବେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଷ୍ଟ୍ରିକ୍ଟ କଥା କହିକି ପଠେଇଲେ, ତୁମେ ଟଙ୍କା ପଇସା, ମୁଣି, ଡ୍ରେସ୍ ଏସବୁ ବେଶୀ ଗୁଡ଼େ ନେଲେ କ'ଣ ହେବ? କାହିଁକି ଯୀଶୁ ମନା କରିଥିଲେ? କାରଣ ଯଦି ବହୁତ ଗୁଡ଼େ ଜିନିଷ ଧରିକି ଜଣେ ଲୋକ ପ୍ରଚାର କରିବା ପାଇଁ ଯିବେ, ସେ ଜିନିଷ ପତ୍ରରେ ବ୍ୟସ୍ତ ଥିବେ, ଜାଗତିକ ବିଷୟରେ ସେ ବ୍ୟସ୍ତ ଥିବେ, ଟଙ୍କା ପଇସାରେ ସେ ବ୍ୟସ୍ତ ଥିବେ। ସେ ଜଣେ ପ୍ରଚାର ଜାଗତିକ ବିଷୟରେ ବ୍ୟସ୍ତ ନ ରହି ସେ ପ୍ରଚାର କାମରେ ବ୍ୟସ୍ତ ରହିବାକୁ ପଡ଼ିବ। ସୁସମାଚାରରେ ସେ ବ୍ୟସ୍ତ ରହିବାକୁ ପଡ଼ିବ। ମଣ୍ଡଳୀର କାର୍ଯ୍ୟରେ ସେ ବ୍ୟସ୍ତ ରହିବାକୁ ପଡ଼ିବ। ଆଉ ସେହିପରି ଗୋଟେ ପ୍ରଚାରକ କେବେ ହେଲେ ସେ ଗୋଟେ ବହୁତ ମାନେ ଆଡ଼ମ୍ବରର ଜୀବନଯାପନ, ସେ ସୁଖମୟ ଜୀବନଯାପନ ସେ କରିବାକୁ ନାହିଁ। ତାଙ୍କର ଜୀବନରେ ନିଜର କ୍ରୁଶ ବହନ କରିବାର ଅଛି, ତ୍ୟାଗ ଥିବାର ଅଛି। ବେଳେବେଳେ ଅଭାବ ଅସୁବିଧା ଯୀଶୁଙ୍କ ପରି ମଧ୍ୟ କିଛି ଅନୁଭବ କରିବାର ଅଛି ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହୁଁଛନ୍ତି। ତାପରେ ଏଇ ପ୍ରେରିତମାନେ, ଯେଉଁମାନଙ୍କୁ ପ୍ରଭୁ ଏଇ ମୁଣି, ଟଙ୍କା ପଇସା, ରୋଟି ଏସବୁ ନେବାକୁ ମନା କଲେ, ସେମାନେ ହିଁ ଦୂର ଦୂରାନ୍ତରୁ ଆମର ଭାରତକୁ ମଧ୍ୟ ଆସିଥିଲେ। ତେଣୁ ବିଭିନ୍ନ ପ୍ରକାର କଷ୍ଟ ଦୁଃଖ ସେମାନେ ରାସ୍ତାରେ ସେମାନେ ଭୋଗ କଲେ। କାହିଁକି ସେମାନେ ଭୋଗ କରିବା ପାଇଁ ସକ୍ଷମ ହେଲେ? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଟ୍ରେନିଂ, ଏହି ତାଲିମ ଦ୍ୱାରା ସେମାନେ କଷ୍ଟ ପଡ଼ିବା ପାଇଁ ସେମାନେ ଶିଖିଲେ। ତେଣୁକରି ଆମେ ମଧ୍ୟ ଏହା ସବୁ ଶିଖିବା। ଆଉ ଜଣେ ପ୍ରଚାରକଙ୍କର ଜୀବନ ସବୁବେଳେ ସୁଖମୟ ହେବ, ଏ ପ୍ରକାର କିଛି ନାହିଁ। ତିରସ୍କାର ବି ଆସିବ, ଭୋକ ଶୋଷ ଏଇଟା ସବୁ ସହିକି ମଧ୍ୟ ଆମେ ପ୍ରଚାର କରିବାର ଅଛି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହୁଁଛନ୍ତି। ଏହାର ସବୁ ପୁରସ୍କାର ଅଛି। ଆଉ ସେମାନେ ମାନେ ଜାଗତିକ ବିଷୟରେ ସେମାନେ ବ୍ୟସ୍ତ ହେବାଟା ଯୀଶୁଙ୍କର ଇଚ୍ଛା ନାହିଁ। ସେମାନେ ସେହିପରି ସେମାନେ ଟଙ୍କା ପଇସାରେ ନିର୍ଭର ନ ରହି ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ସେମାନେ ଈଶ୍ୱରଙ୍କ ଠାରେ ସେମାନେ ନିର୍ଭର ରହିବାର ଅଛି। ଈଶ୍ୱରଙ୍କ ଠାରେ ନିର୍ଭର ରହିକି ସେମାନେ ଈଶ୍ୱରଙ୍କର ପରିଚାଳନାରେ ସେମାନେ ବିଶ୍ୱାସ କରିବାର ଅଛି। ଆଉ ସେହିପରି ଯୀଶୁଙ୍କର ସୁସମାଚାରର ଦାୟିତ୍ୱ ଯୀଶୁ ପ୍ରେରିତମାନଙ୍କୁ ହସ୍ତାନ୍ତର କଲେ, ଆମେ ଦେଖିଲୁ। ଆଉ ପ୍ରେରିତମାନେ ତାହା ଆମ୍ଭମାନଙ୍କୁ ହସ୍ତାନ୍ତର କଲେ, ନାଇଁ କି? ସେ ପ୍ରେରିତମାନେ ଭାରତକୁ ଏବଂ ଭିନ୍ନ ଭିନ୍ନ ଦେଶରେ ଯାଇକି ସେମାନେ ଖ୍ରୀଷ୍ଟିଆନ କଲେ, ଦୀକ୍ଷା ସ୍ନାନ ଦେଲେ। ଆଉ ଆମ୍ଭମାନଙ୍କୁ ସେହି ଦାୟିତ୍ୱ, ଯୀଶୁଙ୍କର ଦାୟିତ୍ୱ ପ୍ରେରିତମାନଙ୍କୁ, ପ୍ରେରିତମାନେ ଆମ୍ଭମାନଙ୍କୁ ସେଇ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି। ତେଣୁକରି ଆମେ ସେଇ ଦାୟିତ୍ୱକୁ ଆମେ ପୂର୍ଣ୍ଣ ଭାବରେ ଆମେ ସେଇ ଦାୟିତ୍ୱକୁ ଆମେ ପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଏଇ ଦାୟିତ୍ୱକୁ ଆମେ ଭୁଲିଯିବା ନାହିଁ। ଏଇ ଦାୟିତ୍ୱକୁ ଆମେ ମନେ ରଖିବା। ମୋର ଦାୟିତ୍ୱ ଅଛି ସୁସମାଚାର ପ୍ରଚାର କରିବା। ଏହା ଆମେ ମନେ ରଖିକି ସେଇ ଦାୟିତ୍ୱକୁ ପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଲୂକ ସୁସମାଚାର 9 ଅଧ୍ୟାୟର 5 ପଦରେ ଆମେ ଶୁଣିଲୁ, ଯଦି ଲୋକେ ତୁମକୁ ସ୍ୱାଗତ ନ କରନ୍ତି, ତେବେ ସେ ନଗରରୁ ଯିବା ବେଳେ ତୁମର ପାଦ ଧୂଳି ଝାଡ଼ି ଦିଅ। ଏହା ସେମାନଙ୍କର ବିରୁଦ୍ଧରେ ସାକ୍ଷ୍ୟ ସ୍ୱରୂପ ହେବ। ଅର୍ଥାତ୍ ସେଇଟା ସୁସମାଚାର ଶୁଣିବା ପାଇଁ, ଗ୍ରହଣ କରିବା ପାଇଁ କାହାକୁ ଆମେ ଜବରଦସ୍ତି କରିବାକୁ ନାହିଁ। ଯାହାର ଇଚ୍ଛା ଅଛି, ବାଧ୍ୟ କରିବାକୁ ନାହିଁ। ଆଉ ଯାହାର ଇଚ୍ଛା ଅଛି, ସେମାନେ ସେଇ ସୁସମାଚାର ଗ୍ରହଣ କରିବେ। ଆଉ ଯେଉଁମାନେ ଗ୍ରହଣ କରିବେ, ସେମାନେ ପରିତ୍ରାଣ ପାଇବେ। ତେଣୁକରି ଆମେ ସୁସମାଚାର ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇବା। ଆଉ ଯେଉଁମାନେ ଆମର ସ୍ୱାଗତ, ଆମର ଡାକରା, ଆମର ସୁସମାଚାର ଶୁଣିକି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ଏବଂ ସୁସମାଚାରରେ ବିଶ୍ୱାସ କରିବେ, ସେମାନେ ପରିତ୍ରାଣ ପାଇବେ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମେ ଏହି ଜଗତକୁ ତୁମର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ପଠାଇଦେଲ, ଯାହାଦ୍ୱାରା ସେ ସୁସମାଚାର ପ୍ରଚାର କରିବେ ଏବଂ ସେହି ଦାୟିତ୍ୱ ସେ ପ୍ରେରିତମାନଙ୍କୁ ଦେଲେ ଏବଂ ପ୍ରେରିତମାନେ ଆମ୍ଭମାନଙ୍କୁ ତାହା ହସ୍ତାନ୍ତର କରିଅଛନ୍ତି। ଆମର ଏହି ସୁସମାଚାର ପ୍ରଚାର ଦାୟିତ୍ୱ ପୂର୍ଣ୍ଣ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର, ଯାହାଦ୍ୱାରା ଆମ୍ଭେମାନେ ପ୍ରଚାର କରିବୁ ଏବଂ ଲୋକ ତାହା ଗ୍ରହଣ କରି ସମସ୍ତେ ପରିତ୍ରାଣ ପାଇପାରିବେ। ହେ ପ୍ରଭୁ, ରୋଗୀମାନଙ୍କୁ ତୁମେ ସୁସ୍ଥ କର। ବିଭିନ୍ନ ପ୍ରକାର ଅଶୁଦ୍ଧତାର ପୀଡ଼ାରେ ଥିବା ବ୍ୟକ୍ତିମାନଙ୍କୁ ତୁମେ ସେଇ ଅଶୁଦ୍ଧ ବନ୍ଧନରୁ, ଅଶୁଦ୍ଧ ଆତ୍ମାର ହସ୍ତରୁ ତୁମେ ରକ୍ଷା କର ପ୍ରଭୁ। ଆମ ସମସ୍ତଙ୍କୁ ତୁମେ ପବିତ୍ର କର ପ୍ରଭୁ। ଆମ ସମସ୍ତଙ୍କୁ ତୁମେ ପବିତ୍ରତାରେ ହାତ ଧରିକି ପରିଚାଳନା କର ପ୍ରଭୁ। ଯେଉଁମାନେ ଅପବିତ୍ର ଜୀବନଯାପନ କରୁଛନ୍ତି, ଏହି ସୁସମାଚାର ମାଧ୍ୟମରେ ସେମାନଙ୍କୁ ସେଇ ଅଶୁଦ୍ଧ ବନ୍ଧନରୁ ତୁମେ ରକ୍ଷା କର ପ୍ରଭୁ। ମନ ପରିବର୍ତ୍ତନ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର ଏବଂ ସେମାନଙ୍କର ଉତ୍ତମ ମନସ୍କାମନା ତୁମେ ପୂର୍ଣ୍ଣ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ପ୍ରିୟ ପୁତ୍ର ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ।